ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ଥ କେୟାରକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଞ୍ଚା ଅମୃତଭଣ୍ଡା ଖାଇଲେ ଆମ ଶରୀର ପାଇଁ କ'ଣ ସବୁ ଲାଭଦାୟକ ହୋଇଥାଏ। ଆପଣ ଦୀର୍ଘ ଦିନ ଧରି ଗ୍ୟାଷ୍ଟ୍ରିକ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି କି? କୌଣସି ଜିନିଷ ଖାଇବା ଦ୍ୱାରା ପେଟର ଅମ୍ଳତା ସୃଷ୍ଟି ହେଉଛି କି? ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜିଠାରୁ ଆପଣଙ୍କର ଦୈନିକ ଭୋଜନରେ କଞ୍ଚା ଅମୃତଭଣ୍ଡା ଖାଆନ୍ତୁ। ନିୟମିତ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କୋଷ୍ଠକାଠିନ୍ୟ, ଅମ୍ଳତା କିମ୍ବା ହୃଦଘାତ ପାଇଁ କଞ୍ଚା ଅମୃତଭଣ୍ଡା ଏକ ଭଲ ଉପଚାର। ଏହି କଞ୍ଚା ଅମୃତଭଣ୍ଡା ଆମ ଶରୀର ପେଟ ଭିତରକୁ ମଧ୍ୟ ସଫା ରଖିଥାଏ। ଡାକ୍ତର କହିବା ଅନୁଯାୟୀ କଞ୍ଚା ଅମୃତଭଣ୍ଡା ନିୟମିତ ଖାଇବା ଦ୍ୱାରା ଚର୍ମ ସମସ୍ୟା ଭଲ ହୋଇଥାଏ। ବିଶେଷତଃ ବ୍ରଣ ଓ ଚର୍ମ ଦାଗ ପାଇଁ କଞ୍ଚା ଅମୃତଭଣ୍ଡା ବହୁତ ପ୍ରଭାବଶାଳୀ ରୋକିଥାଏ। ଯେଉଁମାନେ ପେଟ ଖରାପ ହୁଏ, ସେମାନେ ମଧ୍ୟ ସାଲାଡ଼ ଭାବରେ କଞ୍ଚା ଅମୃତଭଣ୍ଡା ଖାଇପାରନ୍ତି। ଆପଣ ପ୍ରତିଦିନ ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ପାଇଁ କଞ୍ଚା ଅମୃତଭଣ୍ଡା ମଧ୍ୟ ଖାଇପାରିବେ। ପ୍ରତିଦିନ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ପାଣି ସହିତ କଞ୍ଚା ଅମୃତଭଣ୍ଡାକୁ ଚୋବାଇବା ଦ୍ୱାରା ସମସ୍ତ ଗ୍ୟାସ୍ ସମସ୍ୟା ମୁକ୍ତି ମିଳିବ। ଡାକ୍ତର କହିଛନ୍ତି ଯେ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ଶରୀର କୌଣସି ଖରାପ କୋଲେଷ୍ଟ୍ରଲ୍ କିମ୍ବା ଚର୍ବି ଜମା ହୁଏ ନାହିଁ। କଞ୍ଚା ଅମୃତଭଣ୍ଡା ଆମ ଶରୀରକୁ ରକ୍ତ ଯୋଗାଣରେ ସାହାଯ୍ୟ ମଧ୍ୟ କରିଥାଏ। ନିୟମିତ କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଉକ୍ତ ରକ୍ତଚାପ ରୋକିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଯେଉଁମାନେ ଦୀର୍ଘ ସମୟ ଧରି ବ୍ରଣ ଦାଗ, ମେଦବହୁଳତା ଇତ୍ୟାଦିରେ ପୀଡ଼ିତ ଅଛନ୍ତି କି, ସେମାନେ ନିୟମିତ କଞ୍ଚା ଅମୃତଭଣ୍ଡା ଖାଇ ବ୍ରଣ ସମସ୍ୟାରେ ଓ ଏହାର ଦାଗରୁ ମୁକ୍ତି ପାଇପାରିବେ। ତେଣୁ କଞ୍ଚା ଅମୃତଭଣ୍ଡାକୁ ପ୍ରତିଦିନ ଖାଦ୍ୟରେ ଆପଣମାନେ ସାମିଲ କରନ୍ତୁ।